ଅତି ବଡ଼ି ଜଗନ୍ନାଥ ଦାସ ପୀଠର ଉନ୍ନତି ପାଇଁ ବେବୁରାଦ ହୋଇଥିଲା ଏକ କୋଟି ଟଙ୍କା ଦୁଇ ହଜାର ଅଠର ମସିହାରେ ଏକ କୋଟି ଟଙ୍କା ବ୍ୟୟବୁରାଦ କରିଥିଲେ ରାଜ୍ୟ ପର୍ଯ୍ୟଟନ ବିଭାଗ କିନ୍ତୁ ଏକ କୋଟି ଟଙ୍କାର ହିସାବ ପାଉନାହାନ୍ତି ଅଞ୍ଚଳବାସୀ ସେପଟେ ଏକ କୋଟି ଟଙ୍କାର ଦୁର୍ନୀତିର ଗନ୍ଧ ବାହାରିଛି ମାନବାଧିକାର ସୁରକ୍ଷା ସଂଘ ଏ ଯେଉଁ ତୋରଣଟିଏ କରାଯାଇଛି କପିଶ୍ୱରପୁରଠାରେ ଏ ତରଣରେ ପାଖାପାଖି ଅଧ କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଅଭିଯୋଗ ଆସୁଛି তবে বড় প্রশ্ন যদি এক অধ কোটি টাকা এই তোলনটি খরচ করল পিঠ চিত্র দেখলে নিন্দা লাগুছি বা দুঃখ লাগুচ না যেতে পারে ভগবত টুঙ্গু ছাড় কুয়া যা আতবী জগন্নাথ দাসর কপিলেশ্বরপুর ঠে রয়েছে কি সেটার সেত বিকাশ হয়ে পি তবে এ গেটটি কাহ কাজ লাগুছে বলে কপিলেশ্বরপুর পঞ্চায়েত লোক মানে প্রশ্ন করছেন সেপটে এখন মানবতিকা সুরক্ষা সংঘ অনেক কিছু প্রশ্ন করছে এনেক মধ্যে আজ মানবতিকা সুরক্ষা সংঘ সেই তোলন ঠিক বা পুৰী সাতপডা জাতীয় ৰাজপথৰ কপিলৰপুৰ ছকটাৰে প্ৰত্যাদ কৰোঁ বা আন্দোলন কৰিছে এতিপে এক কোটি টকাৰ হিচাপ পাওঁ মানৱ অধিকাৰ সুৰক্ষা সংঘ আলোচনা কৰিব আজি এক কোটি টকা ব্যৱহাত হৈছিল অঠৰ মচহাৰে দুই হাজাৰ অথৰ মচাৰে কিন্তু অধ কোটি টকা জন্মপীঠৰ বা আধ কোটি টকা সমাধি পীঠপাই কিন্তু অধ কোটি বা কোটি টকাৰ হিচাপ আজি অঁ কি আপোনাৰ দাবী কণ কৰোঁ দেখন্ত আজি দুই হাজাৰ অঠৰ আৰ্থিক বৰ্ষৰে ତତ୍କାଳୀନ ପ୍ରତ୍ନତତ୍ତ୍ୱ ଅଧିକ୍ଷକ ସେତେବେଳର ତତ୍କାଳୀନ ବିଧାୟକ ସଞ୍ଜୟ ଦାସ ବର୍ମା ସଂସ୍କୃତି ମନ୍ତ୍ରୀ ବିଭାଗୀୟ ସଚିବ ବିଭାଗୀୟ ମନ୍ତ୍ରୀ ଏବଂ ଡିସିଓଙ୍କୁ ଚିଠି କରାଗଲା ସର୍କିଟ୍ ହାଉସ୍ରେ ବୈଠକ କରାଯିବା ନିମନ୍ତେ ଏବଂ ଉକ୍ତ ବୈଠକରେ ଦୁଇ ହଜାର ଅଠର ଦୁଇ ହଜାର ଉଣେଇଶ ଆର୍ଥିକ ବର୍ଷରେ ଗୋଟିଏ କୋଟି ଟଙ୍କାର ବ୍ୟୟବରାଦ କରାଗଲା ପଚାଶ ଲକ୍ଷ ହେଉଛି ସମାଧିପୀଠକୁ ଏବଂ ପଚାଶ ଲକ୍ଷ ହେଉଛି ଜନ୍ମପୀଠକୁ ତେଣୁ ଆମେ କହିବାର ତାତ୍ପର୍ଯ୍ୟ ଯେଉଁ ପଚାଶ ଲକ୍ଷ ଟଙ୍କା ବ୍ୟୟବରାଦ କରାଗଲା ତାର ତିନୋଟି ପ୍ରକ୍ରିୟାରେ କାର୍ଯ୍ୟ ହେବା କଥା ଗୋଟିଏ ହେଉଛି ତୋରଣ ଗୋଟିଏ ହେଉଛି ମୂର୍ତ୍ତି ସ୍ଥାପନ ଏବଂ ଅନ୍ୟଟି ହେଉଛି ଜମି ଅଧିଗ୍ରହଣ ଏଇ ଯେଉଁ ତିନୋଟି ପ୍ରକ୍ରିୟାରେ କାର୍ଯ୍ୟ ଦୁଇଟି ପ୍ରକ୍ରିୟାରେ ফে হও পুষ্পে হওঁ কাৰ্যসৰি কিন্তু দুই হাজাৰ অথৰ মচহাৰু ব্যয়বৰাদ হৈ যোন অৰ্থ জমি অধিগ্ৰহণ পাই প্ৰত্নত্ব অধীক্ষক চিঠি কৰি থাৰিছিল সুদ্ধা বৰ্তমান সেই জমি অধিগ্ৰহণ হৈ পাৰি নাহি তু আমাৰ এতিয়া দাবী ৰথম দাবী যে উচ্চস্তৰীয় তদন্ত হও যদি দাবী নহয় যা খাইলত তাইল মহ অৰ্থবিশেষ চলু কল অধা ৰামু পূৰ্ণাংগ কৰা যাওঁ নিশ্চিতভাৱে মহাব নাই এক কোটি টকা চৌৰ অভিযোগ সামনা আছুছে তাৰপৰা বৰ প্ৰশ্ন মহাপ্ৰভু পীঠৰ উন্নতিকৰণ মহণ পাই আমাৰ এক কোটি টকা কেও কাৰ্যাগিলা তাৰ হিচাপ পাওঁ এই অঞ্চল লোকে মেডাম আপুনি যেতিয়া অভিযোগ সামনা আনুন কিন্তু গোটেই বৰ কথা যেতিয়া মহাপুৰুষ কথা কয় যোৱা তেতিয়া পীঠৰ উন্নতিকৰণৰ কথা চৰকাৰ চিন্তা কলে যে তৎকালীন বিধায়ক যে তিয়ে সঞ্জয় দাস কুমাৰ বৰ্মা সেই প্ৰত্ৰুতি দে বস হ'ব কিন্তু আজি বিকাশ বাট বনা হৈছিল কোৱা যাব বাকশতো বাটবঢ়া নিশ্চিত হৈছি কিন্তু ইয়াক বাট বনা কৰিব খালি জনসাধাৰণ কৰো নহ'লে ইয়াক প্ৰশাসন বিভাগৰ বিৰা যি এতিয়া ଏଇ ଯେଉଁ କାମଟା କରାଗଲା ଯେଉଁ ପଚାଶ ଲକ୍ଷ ଟଙ୍କାର ଯେଉଁ ଆଣିକିରି କାମ ଟିକିଏ କରିଲେ ଯେଉଁ ପଚାଶ ଲକ୍ଷ ଟଙ୍କାର ବର୍ତ୍ତମାନ କାମ ହେଇଛି ସେ କାମର କୌଣସି ମୂଲ୍ୟ ହିଁ ନାହିଁ କେବଳ ଗେଟ୍ଟା ଆମକୁ ଦେଖାଯାଉଛି ଆମେ ତାର ପାଉଛୁ ଯେ ପଇଁତିରିଶ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି କିନ୍ତୁ କେହି ବିଶ୍ୱାସ କରିବେନି ଯେ ଏଥିରେ ପଇଁତିରିଶ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଆଉ ପରେ ମଧ୍ୟ ଦୁର୍ନୀତିର ଗନ୍ଧ ବାହାରୁଛନ୍ତି ମାନବାଧିକାର ସୁରକ୍ଷା ସଂଘ ଅନ୍ୟପଟେ ଆଜ୍ଞା ଆଉ ଗୋଟିଏ ଦାବି ଆପଣଙ୍କର ଯାହା ଫଳରେ ଲେଖା ରହିଛି ବା ପୋଷ୍ଟର ଆପଣ ଯାହା ଲେଖ୍ କରିଛନ୍ତି ବ୍ରହ୍ମଗିରିକୁ ଐତିହ୍ୟ କରିଡ଼ରରେ ସାମିଲ କରାଯାଉ ଏ ଦାବିଟି କ'ଣ ଏବଂ କିଭଳି ଭାବରେ ଦାବି ରହିଛି ଦେଖନ୍ତୁ ଆଜ୍ଞା କେନ୍ଦ୍ର ସରକାରଙ୍କ ତରଫରୁ ଅମୃତ ଯୋଜନାରେ ପାଞ୍ଚଶହ କୋଟି ଟଙ୍କାର ସହାୟତା ରାଶି ଆସିଥିଲା ଯାହାକି ଐତିହ୍ୟ ସ୍ଥାନମାନଙ୍କର ପୁନରୁଦ୍ଧାର କରିବା ନିମନ୍ତେ ଆମ ସରକାର ଆଜ୍ଞା ଏତେ ଅପାରଗ ଶେଷରେ ସେ ଅର୍ଥ ଆଜ୍ଞା ଫେରିଗଲା କେନ୍ଦ୍ରକୁ କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ସାଂସ୍କୃତିକ ରାଜଧାନୀ ହେଉଛି ପୁରୀ ପୁରୀର ଅବିଚ୍ଛେଦ୍ୟ ଅଂଶ ହେଉଛି ବ୍ରହ୍ମଗିରି ବ୍ରହ୍ମଗିରି ବିଭିନ୍ନ ଐତିହ୍ୟ କୀର୍ତ୍ତିରାଜିକୁ ଧରି ସୁଶୋଭନ ହୋଇଥିବା ସ୍ଥଳେ ବ୍ରହ୍ମଗିରିକୁ ଐତିହ୍ୟ କରିଡ଼ରରୁ ବାଦ୍ ଦିଆଯାଇଛି ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବୁ ସ୍ଥାନୀୟ ଦୁଇ ଜଣ ପ୍ରତିନିଧି ତଥା ବିଭାଗୀୟ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ରହ୍ମଗିରିକୁ ଐତିହ୍ୟ କରିଡ଼ରରେ ସାମିଲ କରାଯାଉ ଯଦି ବ୍ରହ୍ମଗିରିକୁ ଐତିହ୍ୟ କରିଡ଼ରରେ ସାମିଲ କରାନଯାଏ ତାହେଲେ ଆଗାମୀ ଦିନରେ ଏ କଥାକୁ ବରଦାସ୍ତ କରାଯିବ ନାହିଁ କଳା ସଂସ୍କୃତି ଐତିହ୍ୟକୁ ରକ୍ଷା କରିବା ପାଇଁ ଯାଇ ଆବଶ୍ୟକ ପଡ଼ିଲେ ଆମେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବୁ ନିଶ୍ଚିତ ଭାବୁ ମାନବାଧିକ ସୁରକ୍ଷା ସଂଘ ଆଗାମୀ ଦିନ ରାଜରାସ୍ତାକୁ ଓହ୍ଲାଇବ କିନ୍ତୁ ଆଜ୍ଞା ଆପଣମାନେ ସମସ୍ତେ କହୁଛନ୍ତି ଏକ କୋଟି ଟଙ୍କାର ହିସାବ ମିଳୁନାହିଁ ଦୁର୍ନୀତି ହେଇଛି ଏକ କୋଟି ଟଙ୍କାରେ ଯେଉଁ ମହାପୁରୁଷଙ୍କ ପୀଠର ପୁନରୁଦ୍ଧାର ପାଇଁ ଆସିଥିବା ଏକ କୋଟି ଟଙ୍କାରେ ଅନେକ ଅନେକ ଅନିୟମିତତା ହେଇଛି ଆପଣ ଏ ଅନିୟମିତତା ଭିତରେ ଦାୟୀ କାହାକୁ କରିବେ ଦାୟୀ ତ ନିଶ୍ଚିତ କରିବୁ ସରକାରଙ୍କୁ ଯେହେତୁ ସରକାରଙ୍କ ଅଧୀନରେ ସରକାର ଘୋଷଣା କରି ଆଜି ଅବହେଳିତ ଅବସ୍ଥାରେ ପକାଇଛନ୍ତି তে এই অৱহেলিতাক কেতিয়া পূৰ্ণাং কৰা এই দুইটি হ'ল মুখ্য মুদা গোটেই হ'ল ব্ৰহ্মগিৰি কিহ কৰিডৰ চামিল কৰা দ্বিতীয় মুদা হ'ল আমাৰ অতিবঢ়ি জগন্নাথ দাস পীঠক উন্নতিকৰণ কৰা নিশ্চিতভাৱে চিত্ৰ দেখাই চাওঁ এই যি মানৱিকাৰ সুৰক্ষা সংঘ ৰ দাবী ৰৈছে অতি বঢ়ি জগন্নাথ দাস পীঠৰ হৈ থকা দুৰ্নীতিৰ তদন্ত হও দ্বিতীয় দাবীটি হ'ল ব্ৰহ্মগিৰি ঐতিহ্য কৰিডাৰ চামিল কৰা যাওক কিন্তু বড় প্রশ্ন যেতে বে উন্নতি পাই উন্নতিপ্রেয় সরকার চিন্তা করে দুই হাজার অঠর মশায় কোটি টঙ্কা ব্যয় অপরাধ করে কিন্তু এক কোটি টাকার যে কাজ হয়েছি সেত দুর্নীতিরত চিত্র সামনা আসুছে কিন্তু জমি অধিগ্রহণ তাহলে গোটে বড় যোজনা লাগে কুয়া যাচ্ছে জমি অধিগ্রহণ আজ পর্যন্ত হইলানি এবং যে এন্তুশাল যে চিত্র দেখা দুঃখ লাগবে কারণ কিনা জরাজীর্ণ অবস্থায় পড়ে রয়েছে চারিপট অনাবনা ঘাস তাৰ ভিতৰত অঁ মহ বৰ প্ৰশ্ন ভগৱত টুঙি কথা চিন্তা কৰ্য চৰকাৰ যে ভগৱত টুঙি উদ্ধাৰ বা ভগৱত টুঙি সৃষ্টিকৰ্তা যিয়ে অঁ জগন্নাথ দাস তীঠ আজি অৱহেলিত বৰ প্ৰশ্ন তদন্ত হ'ব তো কাৰ্যন্ত হ'বত ব্ৰহ্মগিৰি কালুচৰণ চাহু অৰ্গছ নিউজ